ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି, ତୋ ବେଳକାଳ ଆସୁଛି। ଏ ବର୍ଷ ମାଟ୍ରିକ ପିଲା ପରୀକ୍ଷା ନଦେଇ ରେଜଲ୍ଟ ପାଇଲେ। ସେ ରେଜଲ୍ଟ ପାଇଁ ଯାହା ମୁଣ୍ଡ ଖରାପ କରୁଛନ୍ତି, କ'ଣ କହିବି। ଯାହା ତ ହେଇଥିଲା ହେଇଥିଲା, ଏବେ ପୁଣି ସିବିଏସ୍ଇ ରେଜଲ୍ଟ ବାହାରିଲା। ସେ ପିଲା ଭାବିଲେ, ଆମେ କାହିଁ ଛାଡ଼ିବୁ? ସେମାନେ ବି ଆରମ୍ଭ କରିଦେଲେ ସେମାନଙ୍କ ଡ୍ରାମା। ଜାଣିନାହାନ୍ତି କି ଦେଖୁନାହାନ୍ତି। ମୁଁ 99.6% ପାଇଛି। ତ ଯେହେତୁ ଆମେ ବର୍ଷ ସାରା ଇକ୍ୱାଲ୍ ଏଫର୍ଟସ୍ ଦେଇଥିଲୁ ପ୍ରତ୍ୟେକ ଏକ୍ଜାମ୍କୁ, ଇଣ୍ଟରନାଲ୍ ଆସେସମେଣ୍ଟ, ତ ମୁଁ ସେଇଟା ମୁଁ ଇଚ୍ ଆସେସମେଣ୍ଟକୁ ବୋର୍ଡ଼ ଏକ୍ଜାମ୍ ଭାବିକି ଆପିୟର କରୁଥିଲି। ତ ସେଇ ହିସାବରେ 99.6% ଯଦି ବି ପାଇଛି, ମୁଁ ସେଥିରେ ବି ଖୁସି। ବଟ୍ ଯେଉଁ 0.4% ରହିଗଲା, ମେ ବି ମୁଁ ବୋର୍ଡ଼ ଏକ୍ଜାମ୍ ଦେଇଥିଲେ ସେଇଟା ରିକଭର୍ କରିପାରିଥାନ୍ତି ତ। ଓ ମୋ ବୋପାଲୋ, କି ପଣ୍ଡିତ ପିଲା ଏଗୁଡ଼ାକ! 0.4 ମାର୍କ କମିଗଲା ବୋଲି କେତେ ଫୁଲେଇ ହଉଛନ୍ତି ମ! ଯଦି ସତରେ ଅଫଲାଇନ ପରୀକ୍ଷା ଦେଇଥାନ୍ତେ, ଏମାନଙ୍କର ଠିକ ମଜା ବାହାରିଥାନ୍ତା। ଖାଲିଟାରେ ହାୱାରେ ମାର୍କ ପାଇଗଲେ ତ ସେଥିପାଇଁ ବେଶୀ ଷ୍ଟାଇଲ ମାରୁଛନ୍ତି। ଓଃ, ମୋ ପାଟିରୁ ଆଉ କ'ଣ ବାହାରୁଥିଲା ଯେ, ଛାଡ଼ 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 ଛାଡ଼। କ'ଣ ହେଇଯାଉଛି ନ ରହିଲେ ବି ଇଏ ଫେର୍ ଆପ୍ଲାଏ କରୁଛି। ଆମେ ଯଦି ମାଟ୍ରିକ ଫେଲ୍ ହେଲେ କିମ୍ବା କଲେଜରେ ଫେଲ୍ ହେଲେ ଗୋଟେ ଦରଖାସ୍ତ କରୁ ଯେ ରିଚେକିଂ କର। ଏ ରିଚେକିଂ ଦେଉଛନ୍ତି, ଅଲାଜୁକ। ରିଚେକିଂ, ରିଚେକିଂରେ ଏମାନେ କେମିତି ଆପ୍ଲାଏ କରିବେ? ଯୋଉମାନେ ସିନା ପରୀକ୍ଷା ଦେଇଥାନ୍ତି, ସେମାନେ ନମ୍ବର ବଢ଼େଇବା ପାଇଁ ରିଚେକିଂ କରନ୍ତି। ଏମାନେ ପରା ପରୀକ୍ଷା ଦେଇନାହାନ୍ତି, ହାୱାରେ ନମ୍ବର ପାଇଲେ। ତା ଦେହରେ କ'ଣ ଉପରେ କହୁଛନ୍ତି ନା, ଆମେ ନମ୍ବର ବଢ଼େଇବୁ, ଆମେ ଆହୁରି ନମ୍ବର ପାଇଥାନ୍ତୁ। ଏମାନଙ୍କ ମୁହଁକୁ ଲାଜ ନାହିଁ। ଅପ୍ରିୟ ସତ୍ୟ କହି ମାନିବାକୁ ପଡିବ। ଓ କି କଲିଜା ପାଇଛ! ଏମିତି କଲିଜା ମୁଁ ଭାବିଥିଲି ନଥବା ନଥିଲା କାହାର। ବଢିଆ କଲିଜା ପାଇଛ, ଟାଣୁଆ କଲିଜା ପାଇଛ। ଆ ନାଇଁ ଭାଇ, ଏକ ନମ୍ବର। ଏଗୁଡା କପି କରି ପାସ୍। ଏଗୁଡାଙ୍କର କ'ଣ କୋଉଠି କରିଛନ୍ତି? ଏକ ନମ୍ବର। ହଁ, ଏଇଟା ଯାହା କହିଲ ସତ କଥା। ହଇଲ ଝିଅ, ତୋ ବିଦ୍ୟାରାଣ, ତୁ ସତ କଥା କହିଲୁ। ପରୀକ୍ଷା ଦେଲା ବେଳେ ଯୋଉଟା ଆସୁନଥିଲା, ତୁ ବହିରୁ କପି କରିଦେଇନୁ? ତୁ ସତ କଥା କହ। ନାଇଁ ନାଇଁ, ତୁ କହିବୁନି। ତତେ ତ ସବୁ ଆସୁଥିଲା। ତୁ ତ ଆମର ଭୁଷ ପଣ୍ଡିତ, ତୁ କାଇଁ ବହି ଦେଖିଥିବୁ କି? ଛାଡ଼ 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 ଛାଡ଼। ଆଜିକାଲିକା ପିଲା ଓଡ଼ିଆରୁ ଗଜା, ସେଥିପାଇଁ ସେମାନେ 99.6 ରଖୁଛନ୍ତି। କିନ୍ତୁ ଆମ ଟାଇମରେ ପିଲାମାନେ 60% ରଖି ପାସ୍ କରୁଥିଲେ। ସେଥିରେ ସେମାନେ ଭାରି ଖୁସି ହଉଥିଲେ। କିନ୍ତୁ ସେମାନଙ୍କୁ ଯଦି ପଣିକିଆ ପଚାରିବ, ତାଙ୍କ ମୁହଁ ମେଁ ପଣିକିଆ ଥିଲା। କିନ୍ତୁ ଏମାନଙ୍କୁ ଯଦି ପଣିକିଆ ପଚାରିବ, କେଜାଣି ପଣିକିଆର ମୁଣ୍ଡ ଗାଣ୍ଡି ଜାଣିଥିବେ କି ନାହିଁ। ଏ ରିପୋର୍ଟର ଭାଇ, ଟିକେ ଏମାନଙ୍କୁ ପଣିକିଆ ପଚାରିଲ, ଦେଖିବା ଜାଣିଛନ୍ତି ନା ନାହିଁ। କ୍ଷୀରରେ କେତେ ପାଣି ମିଶିଛି, ଠିକ ସେ ଜଣା ପଡିଯିବ। ଆମର ଯାହା ମାର୍କ, ମାନେ ଆମେ ଯାହା ଯେଉଁଥିପାଇଁ ଯୋଗ୍ୟ, ଆମକୁ ସେଇ ରେଜଲ୍ଟ ମିଳିନାହିଁ। ଖାଲି ମୋର ବୋଲି ମୋର ନୁହଁ, ଏଠି ଯେତେ ଜଣ ବି ମାନେ ପିଲା ବସିଛନ୍ତି, 30 ପ୍ଲସ୍ ଏବେ ପିଲାମାନେ, ଆମ ସ୍କୁଲ 75 ପିଲା ଆମ କ୍ଲାସ୍ରେ, ସେମାନେ କେହି ହେଲେ ତାଙ୍କ ମାର୍କକୁ ନେଇକି ସାଟିସ୍ଫାଇ ନୁହନ୍ତି। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ମହାନନୀୟ ଡିଓ ଅଫିସରଙ୍କୁ, ସେମାନେ ଦୟାକରି ଆମର ରେଜଲ୍ଟ ବଢ଼େଇବାର କିଛି ଉପାୟ କରନ୍ତୁ। କାହିଁକିନା 22ଟା ଯାକର ରାତାରାତିରେ ବଢ଼ିଗଲା, ଆମର ବଢ଼ିବନି କାହିଁକି? 22 ସ୍କୁଲରେ ବଢ଼ୁଛି, ଆମର ବଢ଼ିବନି? ଆମେ ଏତେ କାନ୍ଦିଲୁ। ଦେଖୁନାହାନ୍ତି, ପିଲାଟାର ଯଦି କିଛି ହେଇଯାଇଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତା? ଏଥିପାଇଁ ଆମକୁ ଗୋଟେ ଝିଅଟେ କିଏ ଦେଇ ଦେଇଥାନ୍ତେ ନା ତାଙ୍କ ବାପା ମାଆଙ୍କୁ କିଏ ଗୋଟେ ଝିଅ ଦେଇ ଦେଇଥାନ୍ତେ? ତେଣୁ ଦୟାକରି ଏଥିପାଇଁ କୁହାଯାଉଛି ଯେ ଆମର ରେଜଲ୍ଟ ବଢ଼ାଯାଉ। ଯଦି ବଢ଼ା ନଯିବ, ଆମେ ଆଉ କ'ଣ କରିପାରିବୁ? ଆମେ ବାଧ୍ୟ ହେଇକି ଆତ୍ମାହୁତି ଦେବୁ, ଆଉ କ'ଣ କରିବୁ? ଏଇଠି ଅନଶନ କରିବୁ, ଏଇ ଡିଓ ଅଫିସ ସାମ୍ନାରେ ଅନଶନ କରିବୁ। ହଁ, ତମ ରେଜଲ୍ଟ ବଢା ହବନି? ବଢା ହବ, ବଢା ହବ, ବଢା ହବ, ବ୍ୟସ୍ତ ହୁଅନି। ତମ ମାନଙ୍କ ରେଜଲ୍ଟ ନ ବଢିଲେ ସରକାରକୁ ନିଦ ନାହିଁ। କାରଣ ତମେ ମାନେ ଯୋଉ ଡ୍ରାମା କଲ, ଡିଓ ଅଫିସ ସାମ୍ନାରେ ଅନଶନ କଲ, ଆତ୍ମହୁତି ହବାର ଧମକି ଦେଲ, କାହାକୁ ଅଣ୍ଡା ଛତୁଆ ଖୁଆଇଲ, କିଏ ସେ ହାତ କାଟିଲା, କେତେ ଡ୍ରାମା କରିକି ଟିଭିରେ ଆସିଲ, ତମ ଭିଡିଓ କେତେ ଭାଇରାଲ ହେଲା, ତମ ପାଇଁ ପୁଣି ସରକାର କେମିତି ନିଷ୍ପତ୍ତି ନେଇନଥାନ୍ତା ଯେ? ସେଥିପାଇଁ ସରକାର କଣ କଲା ଦେଖୁନ। ଯେଉଁମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ ପରୀକ୍ଷା ଫଳ ପ୍ରକାଶନରେ, ତାଙ୍କ ପାଇଁ ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଆମେ ଯାଉଛୁ। ସେ ଅନୁସାରେ ବୋର୍ଡ଼ ଅଲରେଡ଼ି ନୋଟିଫିକେସନ୍ କରିଦେଇଛନ୍ତି 5ରୁ 14 ଫର୍ମ ଫିଲ୍ଅପ୍ କରିବା ପାଇଁ ଏବଂ ଜୁଲାଇ 30ରୁ 5 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 5 ଭିତରେ ପରୀକ୍ଷା ମଧ୍ୟ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଛି। ସେମାନେ ବେପାର କ'ଣ ରେଜଲ୍ଟ ପାଇଁ ଖୁସି ନଥିଲେ? ତାଙ୍କୁ ଅଧିକ ମାର୍କ ଦରକାର। ଏଥର ତ ଅଧିକ ମାର୍କ ନବା ପାଇଁ ପରୀକ୍ଷା ହେବ, କପି ଚେକ୍ ହବ। ଏଥର ପରୀକ୍ଷା ଦେଇକି ରେଜଲ୍ଟ ବଢେଇଲେନି। ତମର ତ ଏ ଦୁଃଖ ଦେଖି ସରକାର ଯାହା ନିଷ୍ପତ୍ତି ନବା କଥା ନେଲେ। କିନ୍ତୁ ପରୀକ୍ଷା ଦବା ପାଇଁ ତ କ'ଣ ଏତେ କମ୍ ପିଲା? ତମେ ମାନେ ସବୁ ଗଲ କୁଆଡେ? ଫର୍ମ ଫିଲ୍ଅପ୍ କରିନ କି? ପରୀକ୍ଷା ଦେଇନ କି? ଆରେ ଆରେ, ଗରଜିଲା ମେଘ ବରସେ ନାହିଁ, ସତ କଥା। ଆଉ ତମେ ଯେତେ ଜୋରେ ଗରଜୁଥିଲ, କାଇଁ ପରୀକ୍ଷା ତ ଦେଲନି? ଓହୋ, ମାହାଳିଆରେ ନମ୍ବର ବଢିଥାନ୍ତା ତମର ନା? ଆଉ ତାହେଲେ ତମେ ଆଉ କଣ ଜାଣିପାରୁନ ମ? ସବୁ ଜାଣୁଛ, ହେଲେ ଗର୍ବ ନାହିଁ ତମ ମନରେ। ହଉ ଛାଡ, ତମେ ତ ଯାହା କଲ କଲ, ତମ କର୍ମ ଯୋଗୁ ତମ ଜୁନିୟର ପିଲାମାନଙ୍କୁ ଫଳ ଭୋଗିବାକୁ ପଡିଲା। କେମିତି ଜାଣିପାରୁନ? ବର୍ଷକ ଭିତରେ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ ଶ୍ରେଣୀ ପରୀକ୍ଷା। ପ୍ରତି ପରୀକ୍ଷାକୁ ଗୁରୁତ୍ୱର ସହ ନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ବୋର୍ଡ ପରୀକ୍ଷା ହୋଇ ନପାରିଲେ ଶ୍ରେଣୀ ପରୀକ୍ଷା ଅନୁଯାୟୀ ହେବ ମୂଲ୍ୟାୟନ। ଏମାନଙ୍କ ପାଇଁ ଆମର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଏବେ ପଢିବାକୁ ପଡିବ, କେତେ କଷ୍ଟ କରିବାକୁ ପଡିବ। ଯାହା ତ ସେମାନେ ସବୁ ମଜା କଲେ କଲେ, କିନ୍ତୁ ଏବେ ଆମେ ଯାହା ଭାବିଥିଲୁ ମଜା କରିବୁ ବୋଲି, ସବୁ ଫସର ଫାଟିଗଲା। ସେମାନେ ତ ଭାବିଥିଲେ ଏଇ କରୋନା ନାଁରେ ଆମେ ବି ପାର ହେଇଯିବୁ, ଆମେ ବି ପଢିବୁନି, ପରୀକ୍ଷାରେ ପାସ୍ କରିକିରି ଭଲ ମାର୍କ ପାଇଯିବୁ। କିନ୍ତୁ ଏଇ ବର୍ଷ ସବୁ ଯୋଉ କାଣ୍ଡ ହେଲା, ସେଗୁରା ଦେଖିକିରି ସେମାନେ ରାଗରେ ଚାଉଳ ଚୋବେଇଲେଣି। ଭାବୁଛନ୍ତି ଆମେ ୟାଙ୍କୁ ପିଲାବେଳୁ ଯେବେଠୁ ସ୍କୁଲ ଗଲୁ ସେବେଠୁ ନାନୀ, ଦିଦି, ଭାଇନା, ଭାଇ କେତେ କଣ ଡାକିକି ରହିଲୁ, କିନ୍ତୁ ଏମାନେ ଆମରି ପାଇଁ କିଳା ସଜାଡ଼ି ଦେଲେ। ନାଇଁ ନାଇଁ, ଆଉ କିଛି କହିବିନି। କହିଲେ କହିବେ ଆଣ୍ଟି ବହୁତ କହୁଛନ୍ତି। ମୁଁ ଯାଉଛି ମୋ ଘରକୁ। ହଁ, ମୁଁ ଆଉ କିଛି କହୁନି। ଯୋଉମାନେ ଏ ଭିଡିଓ ଦେଖୁଛ, ସମସ୍ତଙ୍କର ବିଦ୍ୟାରାଣ। ଏ ଭିଡିଓକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ ଦବ।